ଆଲୋ ଝୁଅ, ମୁଁ କ'ଣ ଶୁଣିଲି ସତ କଥା? ଜ୍ୱାଇଁ ବା ମୋତେ ଫୋନ କରି କହିଲେ, ତୁ ଅନେଇଲୁ, ତୋର କିଛି କାମ ଦାମ କରିବା ଦରକାର ନାହିଁ। ତାଙ୍କ ଘରେ କେମିତି କ'ଣ କାମ ହବ କ'ଣ ନାହିଁ, ସିଏ ତାଙ୍କର ବୁଝାବୁଝି ହେବେ ନା। ଆଉ ତୁ ତୋର ଖାଇ ପିଇ ଶୁଅ। ଏଇ ସମୟରେ ଟୋଟାଲି କାମ ଦାମ କରିବା କଥା ନୁହଁ, ହେଲା? ଆଉ ତାଙ୍କ ଘରେ ମା ଅଛି, ଝିଅ ଅଛି, ଆଉ ଜ୍ୱାଇଁ ପୁଅ ଅଛନ୍ତି, ସମସ୍ତେ ମିଳିମିଶି କାମ କରିବେ ନା। ଆଉ ଏଇ 10 ମାସ ପର୍ଯ୍ୟନ୍ତ କେମିତି କ'ଣ କରିକି ଅନେଇଲୁ, ତୁ କାମ ଦାମରେ ଜମା ହାତ ଦବୁନି, ହେଲା? ତୁ ଗୋଟେ କାମ କରୁନୁ, ଭାଇକି ପଠଉଛି, ନହେଲେ ତୁ ପଳେଇ ଆ ଏଠିକି। ପଳେଇ ଆ, 10 12 ଦିନ ରହିବୁ, ବୁଲାବୁଲି କରିକି ଯିବୁ। ଆଉ ସିଏ ତାଙ୍କର କାମ ଦାମ ବୁଝାବୁଝି ହୁଅନ୍ତୁ। ଛାଡ଼ିବେନି ତା ବୋପା ଯିଏ ସିଏ ଛାଡ଼ିବ, ବୁଢ଼ୀ ଛାଡ଼ିବନି କେମିତି ଦେଖିଆ। ଆଜିକାଲି ବୋହୂଙ୍କର ତ ହଜାରେ ବାହାନା ଆଉ ହଜାରେ ବାହାନା। ଆଉ ଆମେ ଆଉ କଣ ଛୁଆ ଜନ୍ମ କରିଛୁ କି? ଆମେ ବା 3 3ଟା ଛୁଆ ଜନ୍ମ କରିଥିଲୁ। ଗୋଟାଏ ଛୁଆ ପେଟରେ, ଗୋଟେ ଛୁଆ କାନ୍ଧରେ ପଡୁଥିବ, ଆଉ ଗୋଟେ ଛୁଆ ପଛଆଡ଼େ ଦୌଡୁଥିବ। ସେଥିରେ ପୁଣି ଆମେ ସବୁ କାମ କରୁଥିଲୁ ନା। ଆଉ ତମର କାହିଁ ତ ଦେହ ହାତ ଖାଲି କଣ ହେଇଯାଉଛି ସବୁବେଳେ ବା? ସବୁ କାମ କରିବାକୁ ଗୋଟେ ଗୋଟେ ବାହାନା। କେମିତି କାମ ନ କରିବୁ, କେମିତି ଯାଇକି ଶୋଇପଡିବୁ, ଦେଇକି ସବୁ ବାହାନା। ଛୁଆ ତ ସମସ୍ତେ ଜନ୍ମ କରୁଛୁ ନା, ତମେ ଏକୁଟିଆ ଜନ୍ମ କରୁଛ ନା? ହେଁ, ପଖାଳ ବାଇନେ ବେଲେ ବାଡେଇ ଦେଲେ ଘରର ସବୁ କାମ ହେଇଯିବ। ତମ ଦେହ ହାତ ପାଇଁ ଖାଲି ଏତେ କଣ ହଉଛି? ଭୁଲ ତମର ନୁହଁ ଲୋ, ଭୁଲ ତମ ବାପା ମାଙ୍କର। ସଂସ୍କାର ଦେଲେ ନାହିଁ କିଛି, ଘରକୁ ଝିଅ ଆଇଲା ବେଳେ କିଛି ଶିଖେଇକି ଛାଡ଼ିଲେନି। ଆଉ ଏଠି ଆମେ ଆସିକି ଶିଖେଇଲା ବେଳକୁ ଆଉ କଣ କାମରେ ଲାଗୁଛି?